ମଉସା ଆଖି କଣ ଅପରେସନ କରିଛ? କେତେ ମାସ ହେଲା? ଏବେ ଭଲ ଅଛି ଆଖି? ଲୁହ ଗଡୁଛି। ଭତ୍ତା ପାଉଛ ତମେ? ତମେ ବି ଭତ୍ତା ପାଇନ? ତମକୁ କେତେ ବର୍ଷ ହେଲାଣି? ମତେ ତ କହିଲେନି, ଆଉ ଦୁଇ ବର୍ଷ ଗଲେ ଯାଇ ଭତ୍ତା ପାଇବ। ଆଉ ଦୁଇ ବର୍ଷ ଗଲେ ତମକୁ କେତେ ହେଉଛି ତାହେଲେ? ଆଧାର କାର୍ଡରେ ବି ବହୁତ ଭୁଲ ଭାଲ ଅଛି ରେ। ଭୁଲ ଭାଲ ତ ଏମିତି ବହୁତ ଗୁଡ଼ା ଅଛି ଭାଇ। ଗାଁରେ ଯଦି କହିବା ସ୍କୁଲ ଅଛି, ସ୍କୁଲ ଘର ଅଛି, ପିଲା କେତେ କ୍ଲାସ ଯାଏଁ ଅଛନ୍ତି ପଢି ପାରିବେ? ସ୍କୁଲ ଏପଟେ ତ ସ୍କୁଲ ନାହିଁ, ଖାଲି ଛୋଟ ଛୁଆଙ୍କ ଅଙ୍ଗନବାଡ଼ି ପାଇଁ ସ୍କୁଲ ଅଛି। ଛୋଟ ଛୁଆ ପାଇଁ ଖାଲି ଅଙ୍ଗନବାଡ଼ି, ମାନେ ପ୍ରାଥମିକ ସ୍କୁଲ ନାହିଁ। ଛୁଆ କେଉଁଠି ପଢିବାକୁ ଯାଆନ୍ତି? ନଦୀ ଆରପଟକୁ। ଆଚ୍ଛା, ଛୁଆ ନଦୀ ଆରପଟକୁ ପଢିବା ପାଇଁ ଯାଆନ୍ତି, ପାଣି ବଢି ହେଇଗଲେ ତ ଡର ଲାଗୁଥିବ? ଡର ଲାଗୁଛି, ରହିଯାଉଛନ୍ତି ପିଲାମାନେ, ବସି ରହିଲେ ମୂର୍ଖ ହେଇଯିବେ। ମୂର୍ଖ ତ ଚାଲିଛି ବର୍ତ୍ତମାନ। ନେତା ମନ୍ତ୍ରୀ ଗାଁକୁ ଆସନ୍ତି? ନେତା ମନ୍ତ୍ରୀ ଆସିଥିଲେ ଥରେ, ଆଉ ତାପରେ ମନ୍ତ୍ରୀ ଆସିନାହାନ୍ତି। କିଏ ଆଇଥିଲା? ପ୍ରଫୁଲ୍ଲ ମଲ୍ଲିକ। ଆସିଛନ୍ତି ଗାଁକୁ? ଥରେ ଆସିଥିଲା, ଆସିନାହାନ୍ତି। ଥରେ କେବେ ଆସିଥିଲେ? ତଥାପି 10 ବର୍ଷ ଆଗରୁ, ଆଉ ଆସିନାହାନ୍ତି। ଆଚ୍ଛା, 10 ବର୍ଷ ଆଗରୁ ବାବୁ ଆସିଥିଲେ, କ'ଣ କହିଥିଲେ ସେତେବେଳେ? କହିଲେ ରାସ୍ତାଘାଟ କରିଦେବୁ ସବୁ, ଏଇ କଂକ୍ରିଟ୍ ବି ହେଇନଥିଲା, ତାପରେ ବହୁତ କାଦୁରେ ଆମେ ଚାଲି ଯାଉଥିଲୁ, ସେଇ କାଦୁରେ କଂକ୍ରିଟ୍ କରିଦେଲା ଦେଖିକିନା। ତାପରେ ଏମିତି ଯାହା, କିନ୍ତୁ ଅସଲ ଜିନିଷ ତ ଛାଡ଼ିଦେଲେ, ମାନେ ଘରର ଯେଉଁଟା ଯେମିତି ଆମେ କହିବା, ଘର ବନେଇଲେ ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ରାସ୍ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ସେଠି ବ୍ରିଜ ଗୋଟେ ହେଇକି ରାସ୍ତା ହେବା। ଏସବୁ ଅଧା ଅଧା କାମ ହେଇକି କେମିତି ପଡ଼ିକି ରହୁଛି? ଆମେ ତ ଆଜ୍ଞା କହୁଛୁ, ସେ ତ ଲୋକ ଯାହା କରିବା କଥା ସିଏ କରିବେ ନା, ଆମେ କରିବୁ? ଭୋଟ ଦେଲା ବେଳକୁ ନେଉଛି, ଇଆଡ଼େ ରାସ୍ତାଘାଟ ଆମର ଖାଇବା ପିଇବା ସବୁ ଠିକ, ଯାହାରେ ଆଉ ଆସୁଛି ନହେଲେ ନାହିଁ, ନଦୀରେ ବୋହିକି କାଦୁଛି। ବର୍ଷା ହେଲେ କେମିତି କ'ଣ କରୁଛ? ଆଉ କୂଅ ଅଛି, ସେ କୂଅରେ ଖାଇବୁ, ସେଥିରୁ ଖାଇବୁ। ହାଟ ବାଟ ତ ସବୁ ବନ୍ଦ, ସବୁ ତ ବନ୍ଦ, ନଦୀ ବଢିଲେ ଆଉ କେମିତି ଆମେ ଯିବୁ? ଆମେ ରହିନୁ, ବସି ରହିନୁ, ସୁଦାପୁତର କେମିତି ଆସିବୁ? କାମ କ'ଣ କରନ୍ତି ଗାଁ ଲୋକେ? ଖାଲି ମୂଲ ଦୁଃଖ ଧରେ। ମୂଲ ଦୁଃଖ ମାନେ କ'ଣ? ମାନେ ବିଲବାରି କାମ ଧରେ, ଆଉ ଯେତେବେଳେ ମାନେ ବିଲବାରି କାମ ଆରମ୍ଭ ହେଲା, ମାନେ ବିଲବାରି ୟା ଘର ତା ଘର ମାନେ ମୂଲିଆ କରିବାକୁ ଯାଉଛୁ, ଜଙ୍ଗଲ ଫଳମୂଳ ଆଣିକିନି ବିକି ବୁକା କରିକି ଖାଉଛୁ, ଆଉ ନହେଲେ ଆମର ତ କିଛି ନାହିଁ, ଆଉ କ'ଣ କରିବୁ, ଉପାୟ ତ ନାହିଁ ସାର। ଆଚ୍ଛା, ବର୍ଷା ହେଇଗଲେ ତ ବିକ୍ରି ବି କରିଯିବା, ବିକ୍ରି ହେଇପାରୁନି ସାର, କ'ଣ କରିବା? ଏଇଟା ନଦୀଟା ତ ବଢୁଛି, ଆଉ କୋଉଠି ବିକ୍ରି କରିପାରିବୁ? ଆମେ ଏମିତି ଉପାସ ବସିବୁ, ଆଉ ଏ ଛତୁ ପତ୍ରକୁ ମାନେ ସିଝାଇକିନି ଖାଉଛୁ। ଆଉ ଯଦି ଧର ହଠାତ୍ କାମଟେ ପଡ଼ିଲା, ସେପଟକୁ ଯିବାର ଅଛି, ପାଣି ବର୍ଷା ହେଇଛି, ନଦୀ ଫୁଲିକି ଅଛି, କେମିତି କ'ଣ ଯାଉଛ? ଯାଉନୁ ସାର, ଏମିତି ମାନେ ଘରେ ବସି ରହୁଛୁ। ଆଉ ଯଦି ଅତି ଏମର୍ଜେନ୍ସି ଯିବାକୁ ବାଧ୍ୟ, ଯାଇ ହଉନି ସାର, କ'ଣ କରିବା? ଆଉ କେତେ ବାଟ ଏମିତି ବୁଲିକିନି ଯିବୁ? ମାନେ 10-20 କିଲୋମିଟର ବୁଲିକିନି ଗଲାବେଳକୁ ତ ଆମେ ମରିସାରିଥିବୁ, ଆଉ କ'ଣ ଯିବୁ ଏତେ ବାଟକୁ? ଯାହା ହେଲେ ମାନେ ମଲେ ମରିବୁ, ରହିବୁ, ଆଉ କ'ଣ କରିବୁ?